ମୋ ଭଲ ପାଇବାର ଶେଷ ମେସେଜ୍ ଖାସ୍ ତୁମରି ପାଇଁ। ପାଗିଳୀ, ସତ କହିବାକୁ ଗଲେ ମୋ ଭିତରେ ତୁମରି ଭାବନା ହିଁ ସବୁବେଳେ ରହିବ। Thank you everything. ମୁଁ ସବୁବେଳେ ଆମରି ଭିତରେ ଘଟି ଯାଇଥିବା ମେମୋରିକୁ ମନେ ରଖିବି ଆଉ ସେଇ ସ୍ମୃତିକୁ ନେଇ ସାରା ଜୀବନ ବଞ୍ଚିଯିବି। ମୁଁ ତୁମକୁ କେବେ ବି ଭୁଲିପାରିବି ନାହିଁ। ଆଜି ଏଇ ସମାଜ ପାଇଁ, ବାପା ମାଆଙ୍କ ସମ୍ମାନ ପାଇଁ, ନିଜ ପରିବାରର ସମ୍ମାନ ପାଇଁ ଆମେ ଆମ ଭଲ ପାଇବାକୁ ତ୍ୟାଗ କରିଦେଲେ। କ'ଣ ପାଇଁ କେଜାଣି ଭଗବାନ ଆମକୁ ଅଲଗା ଅଲଗା କାଷ୍ଟରେ ଜନ୍ମ ଦେଲେ। ଭଗବାନଙ୍କର ବି ବଡ଼ ବିଚିତ୍ର ଖେଳ। ଯିଏ ଆମ ଭାଗ୍ୟରେ ନଥାଏ, ତାରି ସହିତ ଆମର ଭଲ ପାଇବା ଗଢ଼ି ତୋଳେ। ଏଇ ଜନ୍ମରେ ଆମ ଭଲ ପାଇବା ଅଧୁରା ରହିଗଲା ପାଗିଳୀ। କିନ୍ତୁ ଭଗବାନଙ୍କର ପାଖରେ ମୁଁ ପ୍ରାର୍ଥନା କରିବି, ଏଇ ଜନ୍ମରେ ନହେଲା ନାହିଁ, ଆର ଜନ୍ମରେ ଆମକୁ ଏକାଠି କରିବେ। ମୁଁ ତୁମକୁ ମୋ ମନର ମନ୍ଦିରରେ ଗୋଟିଏ ଦେବୀ ଭାବରେ ପୂଜା କରିବି। I am sorry to end this way. I always miss you and love you ପାଗିଳୀ। ଭବିଷ୍ୟତରେ ଯଦିଓ କିଛି ହେଲ୍ପ ଦରକାର, ମୁଁ ତୁମ ସହିତ ଛିଡ଼ା ହେବି। ତୁମରି ଜୀବନରେ ଯିଏ ବି କଣ୍ଟା ହେବ, ମୁଁ ସେଇ କଣ୍ଟାକୁ ହଟେଇ ଦେବି। ମୁଁ ତୁମକୁ ମରିବା ପର୍ଯ୍ୟନ୍ତ ମନେ ରଖିବି। ଯଦି ମୋତେ କିଏ ପଚାରେ ଯେ ମୁଁ କାହାକୁ ଭଲ ପାଏ, ତେବେ ତୁମରି ନାମ ସବୁବେଳେ କହିବି। ଏବେ ତୁମେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛ, ଅନ୍ୟ ଗୋଟିଏ ପରିବାରର ସଦସ୍ୟ ହେବାକୁ ଯାଉଛ। ଅନ୍ୟମାନଙ୍କ କେୟାର ନେବା ସଙ୍ଗେ ସଙ୍ଗେ ନିଜର ବି କେୟାର ନେବ, କାରଣ ତୁମରି ଟିକିଏ କ୍ଷତି ମୋ ଜୀବନକୁ ବହୁତ ଆଘାତ ଦେବ। ତୁମେ ସାରା ଜୀବନ ମୋ ହୃଦୟରେ ଅଛ ଆଉ ରହିବ। I love you ଲୋ ପାଗିଳୀ। I always love you. ବାସ୍, ଏହିଟା ହିଁ ଥିଲା ମୋର ଶେଷ ମେସେଜ୍। ଜାଣିନି ଜୀବନରେ କେବେ ଦେଖା ହେବ କି ନ ହେବ, କିନ୍ତୁ ଆର ଜନ୍ମ ପାଇଁ ମୁଁ ନିଶ୍ଚିନ୍ତ ଭଗବାନଙ୍କ ପାଖରେ ନେହୁରା ହେବି, ମୋ ପାଗିଳୀକୁ ମୋତେ ଫେରାଇ ଦିଅ ପ୍ରଭୁ, ମୋ ପାଗିଳୀକୁ ମୋତେ ଫେରାଇ ଦିଅ। ବାସ୍, ରହିଲି। ନିଜର ଯତ୍ନ ନେବ। I love you, I love you, I really love you.